ଜୟ ମା ଦୁର୍ଗା। ମୁଁ ଆଜି ଆପଣମାନଙ୍କୁ ମା ଦୁର୍ଗାଙ୍କର ଗୋଟିଏ ପାୱାରଫୁଲ୍ ମନ୍ତ୍ର ବିଷୟରେ ଜଣାଇବି। ଏହି ମନ୍ତ୍ରକୁ ଶରୀର ବନ୍ଧନ ମନ୍ତ୍ର ବୋଲି କୁହାଯାଏ। ଏହି ମନ୍ତ୍ର ଦ୍ୱାରା ଶରୀର ଉପରେ ଏକ ସୁରକ୍ଷା କବଚ ଆପଣ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଶରୀର ଏକ ଅଦୃଶ୍ୟ ଶକ୍ତି ଦ୍ୱାରା ସୁରକ୍ଷା ପାଇପାରିବ। ଏହି ମନ୍ତ୍ରର ପ୍ରୟୋଗ ଉଭୟ ନାରୀ, ପୁରୁଷ, ସନ୍ନ୍ୟାସୀ, ତାନ୍ତ୍ରିକ, ଗୃହସ୍ଥ ସମସ୍ତେ କରିପାରିବେ। ଏହି ମନ୍ତ୍ରଟି ହେଉଛି ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ରକ୍ଷିଣୀ ସ୍ୱାହା। ଆଉ ଥରେ କହିଦେଉଛି, ଏହି ମନ୍ତ୍ରଟି ହେଉଛି ଓମ୍ ଦୁର୍ଗେ ଦୁର୍ଗେ ରକ୍ଷିଣୀ ରକ୍ଷିଣୀ ସ୍ୱାହା। ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ମନ୍ତ୍ରର ସିଦ୍ଧି ଆମେ କେମିତି କରିବା। ଏହି ମନ୍ତ୍ରକୁ ଗୁରୁବାର, ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଦିନ ସିଦ୍ଧି କରାଯାଏ। ଆଉ ଥରେ କହିଦେଉଛି, ଏହି ମନ୍ତ୍ରକୁ ଗୁରୁବାର, ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଦିନ ସିଦ୍ଧି କରିବାକୁ ପଡ଼େ। ଏହି ମନ୍ତ୍ରକୁ ସିଦ୍ଧି କରିବାକୁ ହେଲେ ଗୁରୁବାର, ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଦିନ ଆମେ ଗାଧୋଇକିରି ସ୍ୱଚ୍ଛ ଲୁଗା ପରିଧାନ କରିକି ଏହି ମନ୍ତ୍ରଟିକୁ ମାତ୍ର 108 ଥର ଜପ କରିବାକୁ ପଡ଼ିବ। 108 ଥର ଜପ କଲା ପରେ ଏହି ମନ୍ତ୍ରଟି ସିଦ୍ଧି ହୋଇଥାଏ। ଥରେ ଏ ମନ୍ତ୍ର ସିଦ୍ଧି ହୋଇଗଲା ପରେ 3 ଥର ଏହି ମନ୍ତ୍ରଟିକୁ ଜପ କରି ନିଜ ଡାହାଣ ହାତକୁ ମୁଠା କରି ତାକୁ ଫୁଙ୍କିବାକୁ ପଡ଼େ। ଆପଣ ଏହା କଲେ ସମ୍ପୂର୍ଣ୍ଣ ଶରୀର ଏକ ଅଦୃଶ୍ୟ ସୁରକ୍ଷା କବଚ ଦ୍ୱାରା ସୁରକ୍ଷା ପାଇଯାଇଥାଏ। ଆଉ ଥରେ କହିଦେଉଛି, ଗୁରୁବାର, ସଂକ୍ରାନ୍ତି କିମ୍ବା ପୂର୍ଣ୍ଣିମା ଦିନ ମାତ୍ର ଏହି ମନ୍ତ୍ରକୁ 108 ଥର ଆପଣ ଜପ କରନ୍ତୁ। ଜପ କରିବା ସମୟରେ ଆପଣ ଗାଧେଇ ପାଧେଇ ସ୍ୱଚ୍ଛ ଲୁଗା ପରିଧାନ କରିଥିବେ। 108 ଥର ଜପ କଲେ ଏହି 3 ଦିନ ମନ୍ତ୍ରଟି ଆପଣଙ୍କର ସିଦ୍ଧି ହୋଇଯିବ। ଏହାପରେ 3 ଥର ଏହି ମନ୍ତ୍ରଟିକୁ ଜପ କରି ଆପଣଙ୍କ ଡାହାଣ ହାତ ମୁଠାକୁ ଯଦି ଆପଣ ଫୁଙ୍କିବେ, ଆପଣଙ୍କ ସମ୍ପୂର୍ଣ୍ଣ ଶରୀର ଏକ ଅଦୃଶ୍ୟ ସୁରକ୍ଷା କବଚ ଦ୍ୱାରା ସୁରକ୍ଷିତ ହୋଇଯିବ। ଏହି ମନ୍ତ୍ର ଦ୍ୱାରା ଆପଣଙ୍କ ଲାଭ କ'ଣ ହୁଏ? ଏହି ମନ୍ତ୍ର ଦ୍ୱାରା ଆପଣଙ୍କର ଆକ୍ସିଡେଣ୍ଟ ହେବ ନାହିଁ, ଅକାଳ ମୃତ୍ୟୁ ହେବ ନାହିଁ, କୌଣସି ପଶୁପକ୍ଷୀ କିମ୍ବା ସାପ ଆକ୍ରମଣ ଆପଣଙ୍କୁ କରିବେ ନାହିଁ, ଭୂତ ପ୍ରେତ ଡାହାଣୀ ପିଚାଶୁଣି ଦେଖିବା ମାତ୍ରେ ପଳାଇବେ, କୌଣସି ନକାରାତ୍ମକ ଶକ୍ତି ଶରୀରକୁ ସ୍ପର୍ଶ କରିପାରିବ ନାହିଁ। ଯଦି କୌଣସି ନେଗେଟିଭ୍ ଶକ୍ତି ଆପଣଙ୍କ ପାଖକୁ ଆସିବ, ତେବେ ତାଙ୍କୁ ନିଆଁ ହୁଳାର ମାଡ଼ ବାଜିବ ଗୋଟେ ଅଦୃଶ୍ୟ ଶକ୍ତି ଦ୍ୱାରା। ତେବେ କେତେ ସମୟ ଏହି ମନ୍ତ୍ରଟି କାମ କରିବ ଆସନ୍ତୁ ଜାଣିବା। ଥରେ ଶରୀର ବନ୍ଧନ ହୋଇଗଲେ ଯେପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତି ଜଣକ ନ ଶୋଇଛନ୍ତି ସେ ପର୍ଯ୍ୟନ୍ତ ଏହି ମନ୍ତ୍ର କାମ କରିବ। ଥରେ ଶୋଇଗଲେ ଏହି ମନ୍ତ୍ର ଖଣ୍ଡିତ ହୋଇଯିବ। ଆଉ ଉଠିଲା ପରେ ଆଉ ଥରେ ଏ ମନ୍ତ୍ର ଦ୍ୱାରା ଆପଣ ଶରୀରକୁ ବନ୍ଧନ କରିପାରିବେ। କେଉଁ ପରିସ୍ଥିତିରେ ଏହାକୁ ପ୍ରୟୋଗ କରାଯାଇପାରିବ ଆସନ୍ତୁ ଜାଣିବା। ସବୁ ପରିସ୍ଥିତିରେ ଏହି ମନ୍ତ୍ରକୁ ପ୍ରୟୋଗ ଆପଣ କରିପାରିବେ। ଛୁଆଁ ଅଛୁଆଁ ଠାରୁ ଏ ମନ୍ତ୍ର ବହୁତ ଦୂରରେ ରହିଛି। ଏହି ମନ୍ତ୍ର ପ୍ରୟୋଗ କଲେ ମା ଦୁର୍ଗା ସ୍ୱୟଂ ଆପଣଙ୍କୁ ସୁରକ୍ଷା କରିବେ। ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ସାଙ୍ଗସାଥି, ପରିବାରବର୍ଗ ଏବଂ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରଚାର କରନ୍ତୁ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ଦୁର୍ଗା।